ଭାଇ ଭଉଣୀଙ୍କ ଅନାବେଳ ପ୍ରେମର ପ୍ରତୀକ ରାକ୍ଷୀ ରାକ୍ଷୀ ପୂର୍ଣ୍ଣିମାକୁ ମଝିରେ ଆଉ ଗୋଟିଏ ଦିନ, କିନ୍ତୁ ଚଳିତ ଥର କରୋନା ପାଇଁ ରାକ୍ଷୀ ପୂର୍ଣ୍ଣିମା ଫିକା ପଡ଼ିବାକୁ ଯାଉଛି। ପୂର୍ବରୁ ଯେଉଁ ରାକ୍ଷୀ ପର୍ବରେ ବଜାରରେ ଭିଡ଼ ଜମୁଥିଲା, ସେଠି ଚଳିତ ଥର କରୋନା ପାଇଁ ବଜାର ଘାଟ ସବୁକିଛି ଖାଁ ଖାଁ ରହିଛି। କଟକ ରାକ୍ଷୀ ବଜାର ଉପରେ ମଧ୍ୟ କରୋନାର ମାଡ଼ ହୋଇଛି। ଗାଁ ଭାଁ କେଉଁ କେଉଁ ସ୍ଥାନରେ ଖୋଲିଥିବା ରାକ୍ଷୀ ଦୋକାନରେ ମଧ୍ୟ ଗ୍ରାହକଙ୍କର ଦେଖା ନାହିଁ। ରାକ୍ଷୀ ଷ୍ଟଲ୍ଗୁଡ଼ିକ ଖାଲି ପଡ଼ିଛି। ଆଜିଠାରୁ ଅନ୍ଲକ୍ 3 ଆରମ୍ଭ ହୋଇଥିଲେ ମଧ୍ୟ ବଜାରରେ ରାକ୍ଷୀ କିଣିବାକୁ ଲୋକେ ଆସୁନାହାନ୍ତି। ତେବେ ଚଳିତ ବର୍ଷ ନୂଆ ଡିଜାଇନ୍ର ରାକ୍ଷୀ ବଜାରରେ ନଥିବା ଗ୍ରାହକମାନେ କହିଛନ୍ତି। ଭଲ ତ ଲାଗୁନି, ଯାହା ବି ହେଲେ ରାକ୍ଷୀ ଫାକି ତ ବହୁତ କମ୍ ମିଳୁଛି। ପୁରୁଣା ରାକ୍ଷୀ ଭଲ ତ ଲାଗୁନି, କିନ୍ତୁ କରୋନା ପାଇଁ ଚଳାଇ ନେବା ଯେତିକି ଅଛି ଆମ ପାଇଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେତିକିରେ କାମ ଚଳାଇ ନେବା। ଆର ବର୍ଷ ବି ଆସିବ, କିନ୍ତୁ କରୋନା ଭଲ ହେଇସାରିଲା ପରେ ଆମେ ରାକ୍ଷୀ ପୁଣି ପାଳିପାରିବା। କରୋନା ପାଇଁ ସବୁ କମିଯାଇଛି ଦୋକାନ ବାଡ଼ି ଅସୁବିଧାରୁ। ଆଉ ସେପଟେ ଚଳିତ ଥର କରୋନା ପାଇଁ ହଜାର ହଜାର ଟଙ୍କାର ରାକ୍ଷୀ ନଷ୍ଟ ହେବ ବୋଲି ରାକ୍ଷୀ ବ୍ୟବସାୟୀ କହିଛନ୍ତି। ଏହା ସହ ଅନ୍ଲକ୍ ହୋଇଥିଲେ ମଧ୍ୟ ଶନିବାର ଏବଂ ରବିବାର ଦିନ ଗୋଟାଏରୁ ସଟ୍ଡାଉନ୍ ଥିବାରୁ ବ୍ୟବସାୟ ମାନ୍ଦା ରହିଛି ବୋଲି ଦୋକାନୀ କହିଛନ୍ତି। ବେପାର ଆଉ କ'ଣ, ଦୁଇଟା ଦିନ ମାତ୍ର ରହିଲା ରାକ୍ଷୀ, ହଜାର ହଜାର ଟଙ୍କା ରାକ୍ଷୀ ନଷ୍ଟ ହେଇକିରି ବେକାର ହେଇଗଲା। ଆଉ ପ୍ରଶାସନ ତରଫରୁ ଆଉ ଦୁଇ ଚାରି ଦିନ ଆଗରୁ ଯଦି ଏଇ 12ଟାରୁ ଯେଉଁ ସକାଳ 6ଟାରୁ ଦିନ ଟାଇମ୍ ଦେଉଥିଲେ, ଆଉ ଦୁଇ ଚାରି ଦିନ ଆଗରୁ ଯଦି ଏଇ ଟାଇମ୍ଟା ଦେଇଥାନ୍ତେ ତାହେଲେ ଆମର କିଛିଟା ବେପାର ହେଇଯାଇଥାନ୍ତେ। ବର୍ତ୍ତମାନ ଯେଉଁ ଦୁଇ ଦିନ ଦେଇଛନ୍ତି ଟାଇମ୍, ଯେଉଁ ଦିନ ଗୋଟାଏ ପର୍ଯ୍ୟନ୍ତ ଖୋଲିବା ପାଇଁକା, ହଜାର ହଜାର ଟଙ୍କା ଘାଟ। ସୋମବାର ରାକ୍ଷୀ ପୂର୍ଣ୍ଣିମା, ତେବେ ଏହା ପୂର୍ବରୁ ଶନିବାର ଏବଂ ରବିବାର କଟକଣା ଯୋଗୁଁ ବଜାରକୁ ରାକ୍ଷୀ କିଣିବାକୁ ଲୋକେ ଆସୁନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା ରହିଲା ମାତ୍ର ଆଉ ଦୁଇ ଦିନ। ବର୍ତ୍ତମାନ ସମୟରେ କଟକରେ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳିତ ହେବ ଆଉ ଦୁଇ ଦିନ ପରେ, ସେ କଥା ଜାଣିବା ପାଇଁ ଆମେ କଟକର ଏକ ରାକ୍ଷୀ ଷ୍ଟଲ୍କୁ ଆସିଛୁ, ଯେଉଁଠି ଆମେ ଦେଖିପାରୁଛୁ ଲୋକ ଯେମିତି ଧାଡ଼ି ଧାଡ଼ି ଥାଆନ୍ତି ରାକ୍ଷୀ କିଣିବା ପାଇଁ, ଆଜି ସେମିତି କିଛି ଅବସ୍ଥା ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି ଅନ୍ଲକ୍ 3 ପ୍ରୋସେସ୍ ବି ଷ୍ଟାର୍ଟ ହୋଇଯାଇଛି, ସେହି ସମୟରେ ଆମେ ଦେଖିବା ରାକ୍ଷୀ ପୂର୍ଣ୍ଣିମା ଏଥର ପୁରା ଓଡ଼ିଶା ବା କଟକରେ କେମିତି ପାଳିତ ହେବ। କଟକରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହିତ ନିହାରିକା, ଅର୍ଗସ୍ ଡଟ୍ ଇନ୍।